ବନ୍ଦେ ମାତରମ୍। ଆଜ୍ଞା, ଆମେ ପୁଣି ଥରେ ପଛକୁ ଫେରି ଯାଉଛୁ, ଶହ ଶହ ବର୍ଷ ତଳକୁ ଫେରି ଯାଉଛୁ ଆଉ ସମାଜରେ ବାଲ୍ୟ ବିବାହ ପ୍ରଥାକୁ ଆପଣେଇ ନେବାକୁ ଯାଉଛୁ। ବାଲ୍ୟ ବିବାହ ତ ବହୁତ ଜାଗା ଚାଲୁଛି ଆଜ୍ଞା, ବହୁତ ଜାଗାରେ ଚାଲୁଛି। ସେଥିପାଇଁ ସରକାର ବାଲ୍ୟ ବିବାହକୁ ରୋକିବା ପାଇଁ ନାନା ପ୍ରକାର ଆଇନ ପ୍ରଣୟନ କରିଛନ୍ତି, ଜନମାନସରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସବୁ ଗାଁରେ କିଛି କମିଟି ରହିଛନ୍ତି ସେ ବାବଦରେ ତଦାରଖ କରିବା ପାଇଁ। ତଥାପି ବାଲ୍ୟ ବିବାହ ରୋକୁ ନାହିଁ, କୋଉଠି ନା କୋଉଠି ବାଲ୍ୟ ବିବାହ ହଉଛି। ହଉଛି ନା ନାହିଁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଠିକ ନୁହେଁ କି? କୋଉଠି ନା କୋଉଠି ପିଲାମାନେ ପଳେଇ ଯାଉଛନ୍ତି, ପଢୁଥିବେ ସପ୍ତମ ଅଷ୍ଟମ ଶ୍ରେଣୀ ପିଲା ପଳେଇ ଯାଉଛନ୍ତି, ନବମ ଶ୍ରେଣୀ ପିଲା ପଳେଇ ଯାଉଛନ୍ତି, ଘଟଣା ଘଟୁଛି। ଏସବୁ ଇଲିଗାଲ। କିନ୍ତୁ ଇଲିଗାଲ ଠାରୁ ଟିକେ ଉପରକୁ ଆମେ ଯିବା। ଏଇ 19 ତାରିଖ ଦିନ 19 ଅଗଷ୍ଟରେ ଗୋଟେ କେସ୍ର ଫଇସଲା କରି ଖଣ୍ଡପୀଠ ବି ବି ନାଗରତ୍ନା ଏବଂ ଆର୍ ମହାଦେବନ ସୁପ୍ରିମକୋର୍ଟର ଜଷ୍ଟିସ ଶୁଣାଇଛନ୍ତି ଯେ 16 ବର୍ଷ ଯୋଉ ଝିଅକୁ ହେଇଯାଇଛି ସେ 21 ବର୍ଷର ପୁଅକୁ ବିବାହ କରିପାରିବ। ଏକଥା ମୁଁ କହୁନି ଆଜ୍ଞା, ସୁପ୍ରିମକୋର୍ଟର ଜଷ୍ଟିସ ମାନେ କହୁଛନ୍ତି, ମୁଁ କହୁନି। ତା ମାନେ ଭାବନ୍ତୁ, ଗୋଟେ ପଟେ ସରକାର ସଚେତନତା କରୁଛନ୍ତି ବାଲ୍ୟ ବିବାହ ବିରୁଦ୍ଧରେ, ଆଉ ଗୋଟେ ପଟେ ସୁପ୍ରିମକୋର୍ଟ ରାୟ ଦଉଛି। ଆଉ ଆଜ୍ଞା, ଯେତେବେଳେ ସବୁ ରାୟ ଅକାମୀ ହେଇଯାଏ, ଆମେ ସମସ୍ତେ ନାଗରିକ ଦେଶର ସୁପ୍ରିମକୋର୍ଟରୁ ଯୋଉ ନ୍ୟାୟ ଯୋଉ ରାୟ ପାଇଥାଉ ତାକୁ ଆମେ ଆପଣେଇବାକୁ ବାଧ୍ୟ, ଆଉ ଆମେ ଆପଣେଇବାକୁ ପଡିବ। ହଁ ଆଜ୍ଞା, ରାଷ୍ଟ୍ରୀୟ ଶିଶୁ ସୁରକ୍ଷା ଆୟୋଗ ଏବଂ ଆଉ ଗୋଟେ ପାର୍ଟି ଭିତରେ ଗୋଟେ କେସ୍ ଲାଗିଥିଲା, ଯୋଉ କେସ୍ରେ ଫଇସଲା କରି ଏଇ ଜଷ୍ଟିସ ଦେଇଛନ୍ତି ଯେ ବାଲ୍ୟ ବିବାହ କରିପାରିବେ। ବାଲ୍ୟ ବିବାହ ତ କହୁନାହାନ୍ତି, ଯାହାକୁ 16 ବର୍ଷ ହେଇଯାଇଛି ସିଏ 21 ବର୍ଷ ପୁଅକୁ ବାହାଇ ପାରିବ। ଏହା କୋଉ ଆଧାରରେ କୁହାଯାଇଛି? ଯେ ମୁସଲିମ ପର୍ସନାଲ ଲ ଆଧାରରେ କୁହାଯାଇଛି। ତ ଆଜ୍ଞା, ମୋ କହିବା କଥା, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଜୈନ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଜର ପରିଚର୍ଯା କଣ ହେଇପାରେ, ପର୍ସନାଲ ପରିଚର୍ଯା ବଞ୍ଚିବା ଶୈଳୀ କଣ ହେଇପାରେ, କିନ୍ତୁ ବୟସ କେମିତି ଏପଟ ସେପଟ ହେଇଯିବ? ବୟସ ତ ସବୁ ସମାନ। ୟାର ହାତ ଗୋଡ ଯେମିତି ବଢୁଛି, ହିନ୍ଦୁର ଯେମିତି ବଢୁଛି, ମୁସଲମାନର ସେମିତି ବଢୁଛି, ମାନସିକତା ମଧ୍ୟ ସେମିତି ବିକଶିତ ହଉଛି। ତ ମୋ କହିବା ପ୍ରଶ୍ନ ହଉଛି ଏଇଠି, କିପରି ଭାବେ ଜଷ୍ଟିସ ଭାବିଲେ ଆଉ ସୁପ୍ରିମକୋର୍ଟ ରାୟ ଦେଲେ? ଆମେ ସୁପ୍ରିମକୋର୍ଟକୁ ଗ୍ରହଣ କରୁଛୁ, କିନ୍ତୁ ନିହାତି ଭାବେ ମନରେ ଅନେକ ପ୍ରଶ୍ନ ଉଠୁଛି, ମନରେ ପ୍ରଶ୍ନ ଉଠୁଛି ଏପରି କାହିଁକି? ତା ମାନେ ତ ସିଏ ମାନେ ଲିଗାଲ ହେଇଗଲା ପରେ ଆଉ କୋଉଠି କିଛି ମାନିବେନି କେହି। ଆଉ ବାଲ୍ୟ ବିବାହ କାହିଁ କୁହାହବ? ଆଇନ ବିରୁଦ୍ଧ ହେଇ ନପାରେ। ଆଜି ମୁସଲମାନ ପର୍ସନାଲ ଲ ହିସାବରେ ତାଙ୍କୁ ଦିଆହେଇଛି, ଅଧିକାର ଦିଆହେଇଛି, କାଲି ଆମର କେହି ହିନ୍ଦୁ ବି ଯାଇକି ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବେ, ତାଙ୍କୁ ଦେବାକୁ ବାଧ୍ୟ। କାରଣ ଯୋଉ ହେଇଛି ନିୟମଟା ବାଲ ବିବାହ ପାଇଁ, ଯୋଉ ନିୟମ ହେଇଛି ବାଲ ବିବାହ ମାନେ ସମସ୍ତେ ବାଲ ବିବାହ ଅନ୍ତର୍ଭୁକ୍ତ, ସେମାନଙ୍କୁ ବିରୋଧ କରିବା ପାଇଁ ସରକାର ଯୋଉ ନିୟମ ଆଣିଥିଲେ, ତା ମାନେ ତ ଏଇ ଯୋଉ ନିୟମଟା ହେଲା ତା ବିରୁଦ୍ଧରେ ଏବେ ଯୋଉ କରାଗଲା। ତ ସେ ଦେଖିବେ ଯେ ହିନ୍ଦୁ ନା ମୁସଲମାନ, ଯଦି ମୁସଲମାନ ଛାଡ଼ିଦେ, ସେ ବାହା ହଉ, ନୁହେଁ କି? ଏହା ତ ହବା ପୁରା ଅନୁଚିତ। ମୁଁ ଭାବୁଛି, ଆମର ସାଧାରଣ ଲୋକ ହିସାବରେ ଯାହା ଭାବୁଛୁ ସେହା କହୁଛୁ, ସୁପ୍ରିମକୋର୍ଟ ଉପରେ ତ ଆମେ ନୁହଁ ନା ଆଜ୍ଞା। ଏପରି ହେଲେ ମତେ ଲାଗୁନି ଏହା ଠିକ ହଉଛି ବୋଲିକି। ବହୁତ ଲୋକ ମଧ୍ୟ କହୁଛନ୍ତି ହଁ ହଉ, କଣ ଅସୁବିଧା ହଉଛି କି? କାରଣ ବହୁତ ଶୀଘ୍ର ବି ତ ବାହା ହେଇଯାଉଛନ୍ତି, ହେଇଯାଉଛନ୍ତି, ହଉଛନ୍ତି ସୁନିଶ୍ଚିତ ଭାବେ, ପଳେଇ ଯାଉଛନ୍ତି, କିଏ ଭଲ ପାଇ ପଳେଇ ଯାଉଛନ୍ତି। ଏମିତି ନାନା ପ୍ରକାର ଘଟଣା ମାନ ଘଟୁଛି, ଘଟୁନି କାହିଁକି? ଘଟୁଛି। କିନ୍ତୁ ଯେତେବେଳେ ଆଇନ ସମ୍ମତ ହେଇଯିବ, ତା ମାନେ ସମସ୍ତେ ତ କରିବେ ନା ଆଜ୍ଞା। ଆଉ ଗୋଟେ ଧର୍ମକୁ ଅଧିକ, ଗୋଟିଏ ଧର୍ମ ପାଇଁ ବ୍ୟବସ୍ଥା କରାଗଲା ଆଉ ଅନ୍ୟ ଧର୍ମ ମାନଙ୍କୁ ତଳୁଆ ରଖାଗଲା କାହିଁକି? ଆଉ ସେମାନଙ୍କୁ କରିଦିଆଯାଉ, ଯିଏ ଚାହିଁବ ସିଏ 16 ବର୍ଷରେ ବାହା ହେଇପାରିବ। କାରଣ ମୁଁ ଦେଖିବାରେ ଯେ ବାୟୋଲୋଜିକାଲ ଡେଭଲପମେଣ୍ଟ ସମସ୍ତଙ୍କର ସମାନ। 16 ବର୍ଷରେ ଝିଅଟେ ମୁସଲମାନରେ ଯାହା ହେଇଥିବ, ଖ୍ରୀଷ୍ଟିଆନରେ ସେଇଆ ହେଇଥିବ, ହିନ୍ଦୁରେ ମଧ୍ୟ ସେଇଆ ହେଇଥିବ, ତାର ବିକାଶ ସେଇ ଅନୁସାରେ ହେଇଥିବ। ହଁ, ତାର ପରିଚର୍ଯା କଣ ହବ ସିଏ ଅଲଗା କଥା, ସବୁ ଧର୍ମରେ ଅଲଗା ଅଲଗା ତାହା ହେଇପାରେ। ତ ଭାବିବାର କଥା ଆଜ୍ଞା, ମତେ ଲାଗୁଛି ବାସ୍ତବରେ ପୁଣି ଥରେ ବାଲ ବିବାହ ବଢିବ ବର୍ତ୍ତମାନ, କାରଣ ସୁପ୍ରିମକୋର୍ଟ ଏଇ ଯୋଉ ରାୟ ଦେଲେ, ମୁଁ ତ କେବେ ଭୁଲ କହିପାରିବିନି, କିନ୍ତୁ ଭାବିବାର କଥା ଆଜ୍ଞା। ମତେ ଲାଗୁଛି ମୁଁ ସାଧାରଣ ନାଗରିକ ହିସାବରେ ଏହା ଠିକ ନୁହେଁ ବୋଲିକି। ଆପଣ କଣ ଲାଗୁଛି? ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।